କେତେ କେତେ ପାନ ଲାଗିଛି? କମ୍ପ୍ଲେନ୍ ଖୋଲାଖୋଲି କରୁଥିଲେ ଅସୁବିଧା ଏଇଟା ଗୋଲ୍ଡ ଫସେଇଲା ବେଳେ ବେଶୀ କଷ୍ଟ ହୁଏ। ମସଲା ବି ଖୋଲୁଥିବ ଗଲେ କିଛି ନାହିଁ, ମସଲା ବି ଖୋଲିବ ନା ବେଶୀ वीडियो କ୍ୟାପିନିଂ ବାଲା ଇଆଡ଼େ ନେଇକି ଗଲେ ଦେଖ ଠିକ୍ ସେ 17 କରିଦେଲେ କ୍ୟାପିନିଂ ବାଲା କଟିଂ ସାଇଡ଼୍ ଇଆଡ଼େ ନେଇକି ଗଲେ। କ୍ୟାପିନିଂ ବାଲା ଇଆଡ଼େ ନେଇକି ଗଲେ ଦେଖ ଠିକ୍ ସେ 17 କରିଦେଲେ बड़ा दे देना पूरा पूरा गाड़ी गाड़ी यार यार तो बोल का फोटो आपको बोल वो बोला तू करो गाड़ी Gracias.